ଫୋର୍କେଲ୍ ପୁଲିସ୍କୁ ମିଳିଛି ଆଉ ଏକ ସଫଳତା। କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଛନ୍ତି ଗଞ୍ଜେଇ ଚାଲାଣକାରୀ। ଗତ ଦୁଇ ଦିନ ମଧ୍ୟରେ 490 କିଲୋ ଗଞ୍ଜେଇ ସହ 6 ଜଣଙ୍କୁ କୋର୍ଟ ଚାଲାଣ କରିଛି ଫୋର୍କେଲ୍ ପୁଲିସ୍। ଗତ 24 ତାରିଖ ରାତି ପ୍ରାୟ 8:30 ସମୟରେ ଫୋର୍କେଲ୍ ଥାନାର ଏସ୍ଆଇ କୃଷ୍ଣ କୁମାରୀ ପ୍ରଧାନ ଓ ତାଙ୍କ ଟିମ୍ ସହ ସଦାଶିବପୁରଠାରେ ଗାଡ଼ି ଯାଞ୍ଚ କରୁଥିଲେ। ସେହି ସମୟରେ ଏକ ନମ୍ବର ବିହୀନ ମୋଟରସାଇକେଲ ଆସିବାର ଦେଖିଥିଲେ। ସନ୍ଦେହରେ ଗାଡ଼ିଟିକୁ ଅଟକାଇବାରୁ ଦୁଇଟି ବସ୍ତାରେ ଗଞ୍ଜେଇ ଦେଖିବା ପାଇଁ ପାଇଥିଲେ, ଯାହାର ଓଜନ 400 କିଲୋ 100 ଗ୍ରାମ ଜଣାପଡ଼ିଥିଲା। ଏବଂ ଏହି ଦୁଇ ଗଞ୍ଜେଇ ଚାଲାଣକାରୀ ହେଲେ ବାଲିମେଳା ନିକଟସ୍ଥ ସାହେବଗୁଡ଼ାର ରାମଚନ୍ଦ୍ର ଖିଲୋ ଓ ସୋନା ଖିଲୋ। ଏବଂ 25 ତାରିଖ ରାତି 2 ସମୟରେ ଫୋର୍କେଲ୍ ଥାନା ଏସ୍ଆଇ ମିଲନ ମଜୁମଦାର କୌଣସି ସୂତ୍ରରୁ ଖବର ପାଇ କୁଡୁମୁଲୁଗୁମା ନିକଟସ୍ଥ ହାତୀଆମ୍ବ ଛକ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ବାଲିମେଳା ପଟୁ ଏକ 12-ଚକିଆ ଗାଡ଼ି ଆସିବାର ଦେଖି ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିରେ 15 ବ୍ୟାଗ୍ରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ପରେ ଗାଡ଼ି ସହ ଗାଡ଼ିରେ ଥିବା 4 ଜଣଙ୍କୁ ଫୋର୍କେଲ୍ ଥାନାକୁ ଅଣାଯାଇଥିଲା। ଓଜନ କରିବାରୁ 15 ବ୍ୟାଗ୍ରୁ 450 କିଲୋ ଗଞ୍ଜେଇ ମିଳିଥିଲା। ପଞ୍ଜାବ ରାଜ୍ୟ ଖୁସିଆରପୁର ଜିଲ୍ଲା ମସଜିଦ ଫଲାହାତ ଗ୍ରାମର ଗୁରପ୍ରୀତ ସିଂ, ମାଲକାନଗିରି ନିକଟସ୍ଥ ଭାଲୁଗୁଡ଼ା ଗ୍ରାମର ସୁରେନ୍ଦ୍ର ଗଡ଼ବା, MV-83 ପଦ୍ମଗିରି ଗ୍ରାମର ନୀଲକମଲ ବିଶ୍ୱାସ ଓ ଛତିଶଗଡ଼ ଦୁର୍ଗ ଜିଲ୍ଲାର କମାରୀ ଗ୍ରାମର କମଲଜିତ ସିଂ ପୃଥକ ପୃଥକ 2 କେସ୍ରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଫୋର୍କେଲ୍ ଥାନା ଅଧିକାରୀ ଶ୍ରୀ ଜଗଦୀଶ ବରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମ୍ୟାବ ଟିଭି।